ବାହାଘର ପରେ ହଜବେଣ୍ଡ ୱାଇଫ୍ ଭାବେ ପ୍ରଥମ ଯାତ୍ରା ଟପ୍ ହିଲ୍ ଉପରେ ଥିବା ପୁଟସିଲ୍ ଇକୋ ରିଟ୍ରିଟ୍ ଆମ ଜୀବନରେ ଏକ ସୁନ୍ଦର ସ୍ମୃତି ହେଇଗଲା। ପାହାଡ଼ ରାସ୍ତା ଧୀରେ ଧୀରେ ଉପରକୁ ଯାଉଥିଲା ଆଉ ମନ ଧୀରେ ଧୀରେ ଶାନ୍ତ ହେଉଥିଲା। ଏଠାରେ ହାୱା ମନକୁ ଛୁଇଁଗଲା ଆଉ ଏଠାରେ ନିରବତା ମନକୁ କଥା କହିଲା। ସକାଳେ ପାହାଡ଼ ମଝିରୁ ସୂର୍ଯ୍ୟ ଉଦୟ, ସୁନା ରଙ୍ଗର ଆଲୋକ ସବୁଜ ପ୍ରକୃତି ଉପରେ ପଡ଼ୁଥିଲା। ସେ ମୁହୂର୍ତ୍ତରେ ଲାଗୁଥିଲା, ଜୀବନରେ ସବୁ ତାଡ଼ା ପଡ଼ି ଏଠାରେ ଥମିଗଲା। ସକାଳ ବେଳେ ପ୍ରକୃତି ମଧ୍ୟରେ ସାଇକ୍ଲିଂ, ଥଣ୍ଡା ହାୱା, ହାଲୁକା ହସ ଆଉ ଛୋଟ କଥା, ନେଚର ସହିତ ଏଭଳି ସମୟ କାଟିବା ଆମ ପ୍ରଥମ କପଲ ଟ୍ରିପ୍କୁ ଆହୁରି ଅଧିକ ସୁନ୍ଦର କରିଦେଲା। ଦିନଟା ଆପେ ଆପେ କଟିଗଲା, କିନ୍ତୁ ପ୍ରତିଟି ମୁହୂର୍ତ୍ତ ମନରେ ରହିଗଲା। ଟପ୍ ହିଲ୍ ଆମକୁ ଶିଖେଇ ଦେଲା, ଶାନ୍ତି କେବଳ ଏକ ଜାଗା ନୁହେଁ, ଏହା ଏକ ଅନୁଭୂତି। ଶୀତ ଋତୁର ଥଣ୍ଡା ରାତି, ଫାୟାର କ୍ୟାମ୍ପର ମୃଦୁ ତାପ, ହାତ ଧରି ବସିଥିବା ସେ ସମୟ ମନକୁ ଅଧିକ ନିକଟ କରିଦେଲା। ଜିରୋ ନାଇଟ୍ ସେଲିବ୍ରେସନ୍ ସାଧାରଣ ଥିଲେ ବି ଖୁବ୍ ସୁନ୍ଦର। ଆଲୋକ, ସଙ୍ଗୀତ ଆଉ ଶାନ୍ତ ମହଲ ସେ ରାତିକୁ ସ୍ମରଣୀୟ କରିଦେଲା। ରୁମ୍ ଖୁବ୍ ନିଟ୍, କ୍ଲିନ୍ ଆଣ୍ଡ କମ୍ଫର୍ଟେବଲ୍। ଷ୍ଟାଫ୍ମାନଙ୍କର ବ୍ୟବହାର ସରଳ ଓ ସହଯୋଗୀ। ଫୁଡ଼୍ ଘରୋଇ ସ୍ୱାଦରେ ଫ୍ରେଶ୍ ଓ ସ୍ୱାସ୍ଥ୍ୟକର। ପ୍ରତିଟି ଛୋଟ ଜିନିଷ ଆମ ଷ୍ଟେକୁ ପୂର୍ଣ୍ଣତା କରିଦେଲା। ପୁଟସିଲ୍ ଇକୋ ରିଟ୍ରିଟ୍ ଏକ କେବଳ ଷ୍ଟେ ନୁହେଁ, ଏହା ଏକ ସ୍ଥାନ ଯେଉଁଠି ମନ ଶାନ୍ତ ହୁଏ ଆଉ ସ୍ମୃତି ଜନ୍ମ ନେଇଥାଏ। କପଲ୍, ଫ୍ୟାମିଲି ବା ନେଚର ଲଭର, ଯଦି ତୁମେ ଶାନ୍ତ ଖୋଜୁଛ, ଦେନ୍ ଟପ୍ ହିଲ୍ ଉପରେ ଥିବା ପୁଟସିଲ୍ ଇକୋ ରିଟ୍ରିଟ୍ ଥରେ ଆସିକି ଭିଜିଟ୍ କରିକି ଷ୍ଟେ କରିକି ଯାଅ। ବହୁତ ହି ଖୁବ୍ ସୁନ୍ଦର ଲାଗିବ। Thank you. ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ପ୍ଲିଜ୍, ଆପଣମାନେ ବି ଆସିକି ଥରେ ଏଠି ଭିଜିଟ୍ କରିକି ଯାଆନ୍ତୁ। ଆପଣଙ୍କୁ ବି ବହୁତ ହି ସୁନ୍ଦର ଲାଗିବ। ଏତେ ସୁନ୍ଦର ଟପ୍ ହିଲ୍ ଉପରେ ଆପଣ ନିଜକୁ ହଜେଇ ଦେବେ ଯେ ସାରା ଦୁନିଆ ହିଁ ଲାଗିବ।